ରାଜ୍ୟ ସରକାରଙ୍କ ଶିଳ୍ପ ଉନ୍ନୟନ ନିଗମକୁ 11 ବର୍ଷ ହେଲା ଚାଷ ଜମି ଦେଲେ ଚାଷୀ, ହେଲେ 11 ବର୍ଷ ପରେ ବି ଟଙ୍କାଟିଏ ପାଇଲେ ନାହିଁ। ଅବସ୍ଥା ଏମିତି ହୋଇଛି ଯେ ନିଜ ଚାଷ ଜମିରେ ଚାଷ ବି କରିପାରୁନାହାନ୍ତି। ଏହା ପଛର ପ୍ରମୁଖ କାରଣ ହେଲା ମୂଲ୍ୟ ନିର୍ଦ୍ଧାରଣରେ ପ୍ରଶାସନର ଉଦାସୀନତା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର 9ଟି ମୌଜାର ଇଟ୍କୋ 1,099 ଏକର ଚାଷ ଜମି ଶିଳ୍ପ ପାଇଁ ଅଧିଗ୍ରହଣ କରିବା ପାଇଁ ନୋଟିସ୍ କରିଥିଲା। ନୋଟିସ୍ ପରେ ଶହ ଶହ ପରିବାର ସ୍ୱେଚ୍ଛାକୃତ ଭାବେ ଜମି ଛାଡ଼ିଥିଲେ, କିନ୍ତୁ ଜନଶୁଣାଣି କାର୍ଯ୍ୟକ୍ରମରେ କୌଣସି ନିଷ୍କର୍ଷ ବାହାରି ପାରିନି। ପ୍ରଶାସନର ବିଜ୍ଞପ୍ତି ଚାଷୀଙ୍କୁ ଅଧିକ ଅଡୁଆରେ ପକାଇଛି। ଚାଷ କରିବାରୁ ବଞ୍ଚିତ ଚାଷୀ ବର୍ତ୍ତମାନ ଅସହାୟ। ସରକାରଙ୍କର ଉଦାସୀନତା ପାଇଁ ଆଜି 11 ବର୍ଷ ବିତି ଯାଇଥିଲେ ମଧ୍ୟ ଜମି ଅଧିଗ୍ରହଣ କରୁନାହାନ୍ତି। ତେଣୁ ଏହା ଭିତରେ କେତେ ଚାଷୀ ହଜିଗଲେଣି, କିଏ ଝିଅ ବାହାର କରିପାରୁନି, ଏମିତି ବହୁତ ଦୁଃଖ ଦରିଦ୍ର ଭିତରେ ରହିଛନ୍ତି। କିନ୍ତୁ ସରକାରଙ୍କର ନିଦ୍ରା ଭଙ୍ଗ ହେଉନି ଏପର୍ଯ୍ୟନ୍ତ। ଲୋକମାନେ ଆଉ ଜମି ଚାଷ କରୁନାହାନ୍ତି, ଏହାର ଫାଇଦା ନେଉଛନ୍ତି ଆମର କିଛି ଅସାମାଜିକ ତତ୍ତ୍ୱ, ଯେଉଁମାନେ କି ରାତି ଅଧରେ ମାଟି ଚୋରି କରୁଛନ୍ତି ଜମିରୁ। ଖାଲି ବେଶୀ କିଛି କହିଲେ ଆସିଲେ ଇନକ୍ୱାରି କଲେ ପୁଣି ପଳେଇଲେ, ତାର କୌଣସି ତାର ପଦକ୍ଷେପ ନାହିଁ, କିଛି ଜମି ନେବାର ନାହିଁ, କିଏ ଆମକୁ ଜମି ବିକି ଦେବା ପାଇଁ କିଏ କାହାକୁ ସେ ପାଇଁ ଅର୍ଡ଼ର ବି ଦେଉନାହାନ୍ତି, ପ୍ରତିଶ୍ରୁତି କିଛି ଦେଉନାହାନ୍ତି। ତେଣୁକରି ସରକାର ତାର ଖାଲି ଗଡ଼େଇ ଚାଲିଛି, ସେ ବିଷୟରେ କୌଣସି କିଛି କାମ କରିବାର ନାହାଗନ୍ଧ ଧରୁନାହିଁ। ମୂଲ୍ୟ ଠିକ୍ରେ ଦେଉନାହିଁ ବୋଲି ସେ କହୁଛନ୍ତି, ମୂଲ୍ୟ ବଢ଼େଇଛି, ଆମେ ନେଲେ ଆମେ ତାଙ୍କୁ ଶିଳ୍ପମାନଙ୍କୁ ଦେଇପାରୁନୁ, କମ୍ ପଇସା ହେଉଛି, ଏମିତିଆ କହୁଛନ୍ତି ସେ। ଆମେ ଯାହା ଶୁଣିବା କଥା, ତେଣୁ ତା ଭିତରିଆ କଥା ଆମେ କୌଣସି କିଛି ଜାଣିପାରୁନୁ। ବର୍ତ୍ତମାନ ଜମି ଯାଉ, ଆମେ ସେଦିନ ଆସିଥିଲେ ଆମର ଇଡ଼କୋର ମ୍ୟାନେଜର ଆସିଥିଲେ, ଆମର ଆଡ଼ିସିନାଲ ତହସିଲଦାର ଆସିଥିଲେ, ଆମେ କହିଲେ ମୂଲ୍ୟ ଠିକ୍ ଦିଆଯାଉ, ଜମି ନେଉ, ଏଠି ଭଲ ବଡ଼ ଶିଳ୍ପ ବି ହେଉ, ଲୋକମାନେ ଚାଲ ଲୋକମାନେ କିଛି ଉପକୃତ ହୁଅନ୍ତୁ, ତେଣୁ ଆମେ ଜମି ଦେବା ପାଇଁ ରାଜି ଅଛୁ। 2012 ମସିହାରେ ଜିଲ୍ଲା ଭୂଅର୍ଜନ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଧାରିତ ଜମି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଭୂଅର୍ଜନ ଅଧିକାରୀ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଜମି ମାଲିକଙ୍କ ମତାମତ ଗ୍ରହଣ କରିଥିଲେ। ସେତେବେଳେ ଜମି ଦେବାକୁ ରାଜି ହେବା ସହିତ ଏକର ପିଛା 50 ଲକ୍ଷ ଟଙ୍କା ଦାବି କରିଥିଲେ। ବିଭାଗୀୟ ଅଧିକାରୀମାନେ 40 ରୁ 50 ଲକ୍ଷ ଟଙ୍କା ଦେବାକୁ ଫଇସଲା ହୋଇଥିଲା, କିନ୍ତୁ ଏବେ ଯାଏଁ ଜମି ମାଲିକମାନେ ଜମିର ମୂଲ୍ୟ ପାଇନାହାନ୍ତି। ମାଟି ମାଫିଆମାନେ ରାତାରାତି ସେମାନଙ୍କ ଜମିରୁ ମାଟି ଉଠାଇ ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ମୋର 1.5 ଏକର ଜମି ଯାଇଛି, ଯିବା କଥା ଥିଲା, 11 ବର୍ଷ ଧରି ଆମେ ସେଟାକୁ ଅପେକ୍ଷା କରିଛୁ, ଖାଲି ଜମି ଯିବ ହେଇକି ଆମେ ସେଟାକୁ ଚାହିଁକି ରହିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ମାନେ ଜମି ଗୋଟେ ନେଲେ ନାହିଁ, ଯାହାଫଳରେ କି ଆମେ ଚାଷୀ ମଧ୍ୟ କରିପାରିଲୁନି ଯେ ସରକାର ନେବେ ଜମି, ତେଣୁ ଆମେ ଚାଷ କଲେ ଆମ ହୁଏତ ଆମର କ୍ଷତି ହେଇଯାଇପାରେ, ତେଣୁ ଏହା ଭାବି ଆମେ ଆଉ ଚାଷ ମଧ୍ୟ କଲୁନି। ତେଣୁ ବର୍ଷେ 2 ବର୍ଷ 3 ବର୍ଷ ପରେ ସେଟା ଆଉ ଚାଷ ଉପଯୋଗୀ ହେଇପାରିଲା ନାହିଁ, କେବଳ ସରକାର ନେବା ପାଇଁ। 14 ଜାନୁଆରୀରୁ ଯେଉଁ ନୂଆ ନ୍ୟୁ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ କାର୍ଯ୍ୟକାରୀ ହେଲା, ସେଥିରେ ଚାଷୀମାନଙ୍କର ଅଧିକ ଫାଇଦା ହେବ ଏବଂ ଚାଷୀମାନଙ୍କର ମୂଲ୍ୟ ଅଧିକ ହେବ। ସେଥିପାଇଁ ସରକାର କହିଲେ ଯେ ପୁରୁଣା ଯେଉଁ ମୂଲ୍ୟରେ ଜମା ହେଇଥିବା ଟଙ୍କାର ସ୍ୱଳ୍ପତା ବା ଅଧିକ ଟଙ୍କା ଯେଉଁ ଦରକାର ପଡ଼ିବ ସେ ଟଙ୍କା ସେତେବେଳେ ନଥିଲା, ତେଣୁକରି ସେମାନେ ଜମି ନେଇପାରିନଥିଲେ। ବର୍ତ୍ତମାନ କହୁଛନ୍ତି ଯେ ବଜେଟ୍ରେ ପାସ୍ ହେବ, ଏ କଥା ମଧ୍ୟ ଆମ ରେମୁଣା ବିଧାୟକକୁ ଆମେ ଏଇ 2 ଦିନ ତଳେ ତାଙ୍କୁ ଏ କଥା କହିବାରୁ ସେ କହିଥିଲେ। ମେକ୍ ଇନ୍ ଓଡ଼ିଶା ଜରିଆରେ ସରକାର ରାଜ୍ୟରେ ଶିଳ୍ପର ବିକାଶ କଥା ଚିନ୍ତା କରୁଛନ୍ତି। କେବେ ସରକାର ବାଲେଶ୍ୱରରେ ମେକ୍ ଇନ୍ ଓଡ଼ିଶା ଯୋଜନାର ସଫଳ ରୂପାୟନ କରିବେ, ତାକୁ 9ଟି ମୌଜାର ଲୋକ ଅପେକ୍ଷା କରିଛନ୍ତି। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।